ନବମ ବାର୍ଷିକ ଏ ମହା ସମାରୋହରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ସଭାପତି ମହୋଦୟ, ତତ୍ସଙ୍ଗେ ସଙ୍ଗେ କେନ୍ଦୁଝର ଜିଲ୍ଲା କଳାକାର ସଂଘ ଉପସଭାପତି ମହୋଦୟ ଉପସ୍ଥିତ ଅଛନ୍ତି, ଏମଏଲଏଙ୍କ ରିପ୍ରେଜେଣ୍ଟେଟିଭ ପଦ୍ମଲୋଚନ ବାବୁ, ଏ ପଞ୍ଚାୟତର ସରପଞ୍ଚ ଉତ୍କାର ବାବୁ ତଥା ସମସ୍ତ ନିମନ୍ତ୍ରିତ ଅତିଥି, ସମ୍ମୁଖରେ ବିରାଜମାନ କରିଥିବା ଏହି ବ୍ଲକର କୋଣ ଅନୁକୋଣରୁ ଛୁଟି ଆସିଥିବା ସମସ୍ତ କଳାପ୍ରେମୀ ବନ୍ଧୁଗଣ, ଭାଇମାନେ, ଭଉଣୀମାନେ, ବୁଦ୍ଧିଜୀବୀ, ଗୁରୁଜନ ସମସ୍ତଙ୍କୁ ଆଜିର ଏ ପବିତ୍ର ଦିନରେ, ଏ ପବିତ୍ର ଶୁଭ ସନ୍ଧ୍ୟାରେ, ଏ ନବମ ବାର୍ଷିକ ଉତ୍ସବରେ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ସହିତ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ଏ ମୋ ଚତୁଃପାର୍ଶ୍ୱରେ ଥିବା ଲୋକଙ୍କ ପାଇଁ ହିଁ ଏ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଏସବୁ ବଞ୍ଚିପାରିଛି। ନହେଲେ କେଜାଣି କେବେଠାରୁ ଏହା ଲୋପ ପାଇଯାଇ ସାରନ୍ତାଣି। ଆଜି ଆମେ ଯଦି ଦେଖିବା, ଗାଁ ଗହଳି ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପିଲାମାନେ ଆଜି ସମସ୍ତେ, ଯେତେ ସଭ୍ୟତା ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି, ଆମ ସଂସ୍କୃତି, ପରମ୍ପରା, ଐତିହ୍ୟ ସବୁ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଛି। ଏବେ ସବୁ ପିଲାଙ୍କ ହାତରେ ଖଣ୍ଡିଏ ଖଣ୍ଡିଏ ମୋବାଇଲ ଧରେଇ ଦେଇ ବାପା ମା ପାଠ ପଢ଼ୁଛି ବୋଲି ଭାବୁଛନ୍ତି। ମୋବାଇଲ ଖଣ୍ଡେ ପାଇଲା ପରେ ହୁଏତ କିଛି ପିଲା ମୋବାଇଲରୁ ପାଠ ପଢ଼ାର ସେ ସୁବିଧା ନେଇପାରୁଥିବେ, କିନ୍ତୁ ମୁଁ ଶତ ପ୍ରତିଶତ ଏଠି କହିବାକୁ ଏବଂ ଦାବି ମଧ୍ୟ କରୁଛି, ଅଧିକାଂଶ ପିଲା ସେ ମୋବାଇଲଟାକୁ ହିଁ ତାଙ୍କର ପୃଥିବୀ ବା ବ୍ରହ୍ମାଣ୍ଡ ବୋଲି ଭାବି ନେଇଛନ୍ତି। ଥରେ ମୋବାଇଲ ଧରିଲା ପରେ ବାପା ଡାକିଲେ ନା ସେମାନେ ଶୁଣୁଛନ୍ତି, ନା ମା ଡାକିଲେ ଶୁଣୁଛନ୍ତି, ନା ଘରେ କୌଣସି ଗୁରୁଜନ ଡାକିଲେ ଶୁଣୁଛନ୍ତି। ସେମାନେ ତାଙ୍କ ଦୁନିଆରେ ମସଗୁଲ। ଗୋଟିଏ ଟଙ୍କାର ବା କଏନ୍ର ଯେମିତିଆ ଦୁଇଟି ପାର୍ଶ୍ୱ ଥାଏ, ହେଡ୍ ଟେଲ୍, ସେଇଭଳି ଭାବରେ ଏ ମୋବାଇଲରେ ମଧ୍ୟ ଉପକାରିତା ଅଛି ଏବଂ ବହୁତ ଅପକାରିତା ମଧ୍ୟ ଅଛି। ଏଣୁକରି ଆଜିର ଦିନରେ ପିଲାମାନେ ଏ ମୋବାଇଲ ଯୋଗୁଁ ହିଁ ବହୁତ ପିଲା ପଥଭ୍ରଷ୍ଟ ହୋଇ ନିଜର ସଂସ୍କୃତି, ପରମ୍ପରା, ସଂସ୍କାରକୁ ମଧ୍ୟ ଭୁଲି ଯାଉଛନ୍ତି। ଏଣୁକରି ଆଜିର ଦିନରେ ପିଲାମାନଙ୍କୁ ପୁଣି ଆଉ ଗୋଟିଏ ଘେରା ଘୁରେଇ ସେଇ ବାଟରେ ଆଣି ଛାଡ଼ିବା ପାଇଁ ଆଜି ଏଠି ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଏହାଙ୍କର ଏ ଯେଉଁ ଅକ୍ଳାନ୍ତ ଉଦ୍ୟମ ନିହାତି ଭାବରେ ପ୍ରଶଂସନୀୟ। ଆଜି ପିଲାମାନଙ୍କୁ ଯଦି ଆମେ କିଛି ଶିକ୍ଷା ଦେବା ଏମିତିଆ କଳାକାରମାନଙ୍କ ଦ୍ୱାରା, ସେ ପାଲା ଗାୟକଙ୍କ ଠାରୁ ଆରମ୍ଭ କରି, ଦାସକାଠିଆ ଠାରୁ ଆରମ୍ଭ କରି, କୀର୍ତ୍ତନ ମଣ୍ଡଳୀ, ଅଷ୍ଟପ୍ରହରୀ, 24 ପ୍ରହରୀ ପର୍ଯ୍ୟନ୍ତ କିମ୍ବା ଯଜ୍ଞ ପର୍ଯ୍ୟନ୍ତ, ଏହିଠାରୁ ହିଁ ଆମେ ସମସ୍ତଙ୍କୁ, ଆମ ପିଲାମାନଙ୍କୁ ଆମ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରା ବିଷୟରେ ଜଣାଇ ପାରିବା। ଆଜିର ଦୁନିଆରେ ପିଲାମାନେ କେଉଁଠି ଗୋଟେ ପାଲା ହେଉଛି ଯଦି ଶୁଣିବାକୁ ଚାଲ ଯିବା ବୋଲି କହିବେ, ପିଲାମାନେ ସିଧା ସିଧା କହିଦେଉଛନ୍ତି, ଆମେ ସେ ପାଲା ଏତେ ସମୟ ଧରି ଶୁଣିବ କି? କେଉଁଠି ଦାସକାଠିଆଟେ ହେଉଛି, ଚାଲ ଶୁଣିବା। ନା, ବିଗତ ଦିନରେ ଗାଁରେ ଯେଉଁ ପ୍ରକାର ସବୁ ସମସ୍ୟା ହେଉଥିଲା, ଗାଁର ସେ ମଣ୍ଡପରେ ହେଉ, କ୍ଲବ ଘରେ ହେଉ, ଗାଁର ମୁଖିଆଙ୍କ ଦ୍ୱାରା, ଗାଁର ବରିଷ୍ଠ ଲୋକମାନଙ୍କ ଦ୍ୱାରା ସେସବୁ ସମସ୍ୟାର ସମାଧାନ ହେଇପାରୁଥିଲା। ସେ ଯେତେ ବଡ଼ କେସ୍ଟେ ହେଇଥାଉ ନା କାହିଁକି, ହାତାହାତି, ପିଟାପିଟି ଠାରୁ ଆରମ୍ଭ କରି ହଣାକଟା ପର୍ଯ୍ୟନ୍ତ ଏତେ ବଡ଼ ବଡ଼ ସମସ୍ୟା ସବୁ ସେ ଗାଁରେ ହିଁ ସମାଧାନ ହେଇପାରୁଥିଲା। କାରଣଟି ହେଲା, ସେତେବେଳେ ସମସ୍ତେ ଗୁରୁଜନ ବୋଲି ବରିଷ୍ଠ ଲୋକଙ୍କୁ ସମସ୍ତେ ମାନୁଥିଲେ। କିନ୍ତୁ ଆଜିର ଦୁନିଆରେ, ଆଜିର ଦିନରେ ସେଇ ଗୋଟିଏ ଗୋଟିଏ ଛୋଟ ଛୋଟ ସମସ୍ୟା ପାଇଁ ମଧ୍ୟ ସମସ୍ତଙ୍କୁ କୋର୍ଟ କଚେରୀ ଦୌଡ଼ିବାକୁ ପଡ଼ୁଛି, କାରଣ ସେ ସମସ୍ୟାର ସମାଧାନ ଆଉ ଗାଁରେ ହେଇପାରୁନି। ଗାଁରେ ଲୋକମାନେ ବା ଏ ଯୁଗର ଏ ବୟସର ପିଲାମାନେ ଏବେ ବରିଷ୍ଠ ନାଗରିକଙ୍କୁ, ପିତୃତୁଲ୍ୟ ଲୋକମାନଙ୍କୁ ତାଙ୍କର ହିତ ଉପଦେଶ ଗ୍ରହଣ କରିବା ପାଇଁ ସେମାନେ ଏବେ କୁଣ୍ଠାବୋଧ କରୁଛନ୍ତି। କହିବାକୁ ଗଲେ ଶୁଣୁ ମଧ୍ୟ ନାହାନ୍ତି। ଏଣୁକରି ଆମକୁ ପୂର୍ବ ଭଳି ସେଇ ଭାଇଚାରା ଗାଁ ଗହଳିରେ ଫେରାଇ ଆଣିବା ପାଇଁ, ସେଇ ବନ୍ଧୁତ୍ୱ ଫେରାଇ ଆଣିବା ପାଇଁ ଆଜି କେବଳ ଏଇ ଗୋଟିଏ ମାଧ୍ୟମ। ଆମେ ସମସ୍ତେ ମିଳିମିଶି ଏ କଳା ମାଧ୍ୟମରେ ଆମେ ସବୁ ପୁନର୍ବାର ଆଉ ଥରେ ଆମେ ସେ ଚକ୍ରରେ ସମସ୍ତଙ୍କୁ ଆଣି ଆଉ ଥରେ ଏକାଠି କରି ଆମର ସେ ସଂସ୍କୃତି, ପରମ୍ପରା, ଐତିହ୍ୟ କେମିତିଆ ଫେରି ଆସିବ, ସେ ଲୋକକଳା।